ନା ଶୁଭ ପରିଡ଼ା ମୁଁ ପ୍ରଥମ ଶ୍ରେଣୀର ଛାତ୍ର। ମୋତେ କଥା କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ମୁଁ ଏ ଗପ କହୁଛି। ଟୁନା ଟୁନି। ଗୋଟେ ଟୁନା ଓଳ ଓଳ ଗୋଟେ ଚାଉଳଟିଏ ପାଇଲା। ଗୋଟେ ଟୁନି ଓଳ ଓଳ ଗୋଟେ ବିରିଟିଏ ପାଇଲା। ଟୁନା କହିଲା, ଟୁନି ଚାଲ ଆମେ ପିଠା କରିବା। ଦେଖିଲା ଆସିକୁ ଜାଳ ନାହିଁ। ଯାଇକି ବାଘ ମାମୁଁ ଜଙ୍ଗଲକୁ ଗଲେ, ଜାଳ ଆଣିଲେ। ବାଘ ମାମୁଁ କହିଲା, ତମେ କିଏ ରେ? ନା ମୁଁ ଟୁନା ଟୁନି। କ'ଣ ପାଇଁ ଆସିଛ? ନା ଆମେ ଚକୁଳି ପିଠା କରିବା ପାଇଁ ଜାଳ ନେବାକୁ ଆସିଛୁ। ସେ କହିଲା, ମୋତେ ଦବଟି? ସେ କହିଲା ହଁ। ତାପରେ ସେ କହିଲା ହଁ। ତାପରେ କାଠ ନେଇକି ରୋଷେଇ ସେ ଟୁଆ କଲା, ଟୁଇ ଖାଇଲା। ଟୁଇ କଲା, ଟୁଆ କହିଲା ଏମିତି କରିକି ସବୁ ସାରି ଦେଲେ। ଟୁଆ କହିଲା, ଏ ଟୁଇ ବାଘ ପାଇଁ ମୋତେ ଏମିତି କୋଉଠି ରଖିଛ? ତାପରେ ଯାଇକି ଗୋଟେ ଗୋଡ଼ି ମାଟି ଗୋବର ମିଶାଇକି ଗୋଟେ ଦାଣ୍ଡ ପଟେ ଆଉ ଗୋଟେ ବାରି ପଟେ ଥୋଇଦେଲେ। ଆଉ ବାଘ ମାମୁଁ ଆଇଲା, ତାକୁ ଖାଇଲା ଆସିକୁ ତା ଦିଟା ଦାନ୍ତ ଭାଙ୍ଗିଗଲା। ତାପରେ ବାରି ପଟେ ଧୋଇଲା ଆସିକୁ ସବୁ ଦାନ୍ତ ଭାଙ୍ଗିଗଲା। ଖାଲି ଟୁନା ଟୁନି ଗୋଟେ ଇଏ ଭିତରେ ପଶିଗଲେ। ତାପରେ ଟୁନା କହିଲା, ଟୁନି ମୋତେ ଗୋଟେ ପାଣ ଲାଗିଲାଣି। ଟୁନା ନୁହଁ ପାଡ଼ିଦେଲା। ସେଇ ଟୁଆ କହିଲା, ମୋତେ ବି ଗୋଟେ ପାଣ ଲାଗିଲାଣି। ଇଏ ପାଡ଼ିଗଲା।